ଓଡ଼ିଶାରେ ଗଣତନ୍ତ୍ରକୁ ଯେଭଳି ଭାବରେ ହତ୍ୟା କରି ଗଣତନ୍ତ୍ରକୁ ହନନ କରି ଆଜି କୌଣସି ପ୍ରକାର ବିଧି ବ୍ୟବସ୍ଥାର ସମସ୍ତ ପ୍ରକାର ବିଧି ବ୍ୟବସ୍ଥାକୁ ଉଲ୍ଲଙ୍ଘନ କରି ଯିଏ 5G ସଚିବ ବୋଲାଉଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିକେ ପାଣ୍ଡିଆନ ଯେଭଳି ଭାବରେ ତାଙ୍କ ରାଜନୀତି ଗସ୍ତ କରିଛନ୍ତି ସମ୍ବଲପୁରକୁ ଏବଂ ଯେଭଳି ଭାବରେ ଗୋଟେ ଜାଗାରେ 10 ମିନିଟ୍ ଜନଶୁଣାଣି କରିବା ପାଇଁ ରଖୁଛନ୍ତି ଏବଂ ଜନଶୁଣାଣିରେ ହଜାର ହଜାର ସଂଖ୍ୟକ ଲୋକଙ୍କୁ ମହିଳାମାନଙ୍କୁ ଲୋକମାନଙ୍କୁ ବସ୍ରେ ଗାଡ଼ିରେ କଢ଼ାଇ ଛାତ୍ରଛାତ୍ରୀମାନଙ୍କୁ ଗାଡ଼ିରେ କଢ଼ାଇ ସମ୍ବଲପୁର ଜିଲ୍ଲାର ସମସ୍ତ ଅଫିସର୍ଠୁ ଆରମ୍ଭ କରି ତଳସ୍ତର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଲଗାଇ ଲୋକଙ୍କୁ ଉଠାଇ ଆଣି ଏବଂ ଜନଶୁଣାଣି ଆଖ୍ୟା ଦେଇ ଯେଉଁ ପ୍ରକାର ଫାର୍ସ ଚଲେଇଛନ୍ତି ଆମେ ତାର ବିରୋଧ କରୁଛୁ। ଜମିନ ରହିବେ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ବୁହାଯାଇଛି, କାହାର ଜନଶୁଣାଣି କରିବେ? ତ ଇଏ ଯେଉଁ ତାଙ୍କର ଗୋଟେ ରାଜନୈତିକ ଫାର୍ସ ଚଲେଇଛନ୍ତି ତାର ଆମେ ପର୍ଦ୍ଦା ବିରୋଧ କରୁଛୁ। କାରଣ ଇଏ ପଇସା କାହାର ପଇସା? ଇଏ ଯେଉଁ ସରକାରୀ କର୍ମଚାରୀମାନେ ଆଜିକୁ 5-7 ଦିନ ଧରିକରି ସମ୍ବଲପୁର ଜିଲ୍ଲାରେ ପରିଶ୍ରମ କରୁଛନ୍ତି, ଟେଣ୍ଟ ଗାଡ଼ୁଛନ୍ତି ଏବଂ ମନ୍ତ୍ରୀମାନେ ଆସି ଟେଣ୍ଟ ଗାଡ଼ିବା ବ୍ୟବସ୍ଥା ଦେଖୁଛନ୍ତି, ଇଏ କାହା ପଇସା? ଏତେ ବଡ଼ ଟେଣ୍ଟ ଲଗା ହେଇଛି, ଗାଡ଼ିରେ ଲୋକ କଢ଼ା ହେଉଛି, ଇଏ କେଉଁଠୁ ଆସିଲା ଏ ପଇସା? ଜନଶୁଣାଣି ନାଁରେ ଯେଉଁ ଇଏ ସବୁ ଚଲେଇଛନ୍ତି ଫାର୍ସ ରାଜନୀତି, ଗୋଟେ ନିର୍ବାଚନକୁ ଆଖିକି ରଖି ରାଜନୀତି ଉଦ୍ଦେଶ୍ୟ ରଖି ଯେଉଁ କାର୍ଯ୍ୟ କରୁଛନ୍ତି ଆମେ ତାର ପ୍ରତିବାଦ କରୁଛୁ, ଆମେ ବିରୋଧ କରୁଛୁ। ଯେ ଓଡ଼ିଶାରେ ଗଣତନ୍ତ୍ର ବୋଲି କିଛି ନାହିଁ, ଗଣତନ୍ତ୍ରରେ ଯେଭଳି ଭାବରେ ଜଣେ ସଚିବ ତାର ଯେଉଁ ଦାୟିତ୍ୱ ରହିବା କଥା, ସଚିବମାନେ କୌଣସି ଜାଗାରେ ସଭା କରିପାରିବେ ନାହିଁ, ତାଙ୍କର ଯେଉଁ ଅଛି ରୁଲ୍ ଅଛି, ତ ଇଏ ଆସି ସଭା କରୁଛନ୍ତି, ଜନଶୁଣାଣି ନାଁ ଦିଆଯାଉଛି। ଜିଲ୍ଲାପାଳମାନେ ଗୋଟେ ବ୍ଲକରେ ଗଲେ ଜନଶୁଣାଣି 3 ଘଣ୍ଟା କରୁଛନ୍ତି, 40-50 ଜଣଙ୍କୁ ଜନଶୁଣାଣି କରିବାର ସମ୍ଭବ ହୋଇପାରୁନାହିଁ। ଏଠି ହଜାର ହଜାର ସଂଖ୍ୟା ଲୋକଙ୍କୁ ଡାକିକରି ଜନଶୁଣାଣି ଯେଉଁ କରୁଛନ୍ତି, ଇଏ ହେଉଛି ତାଙ୍କ ରାଜନୀତିକ ଉଦ୍ଦେଶ୍ୟ ରହୁଛି, ମନ୍ଦ ଉଦ୍ଦେଶ୍ୟ ରହୁଛି, ତାକୁ ଆମେ ପ୍ରତିବାଦ କରୁଛୁ, ବିରୋଧ କରୁଛୁ ଆମେ।